ମୋ ପାଖରେ ବଢିଆ ବଢିଆ ଲୋକ ଅଛନ୍ତି ମୁଁ ଜୁଟେଇ ଦଉଛି ହେଠି ଭଡ଼ାରେ ପଠେଇ ଦେବ ଉଡିକି ତ ଅଣ୍ଡା ଦିଟା ଯିବ ଫାଟି ତୁଇ ସଳାତି ଦବୁ ଚାପି ବୁଝିଲୁ ଓ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀକୁ ମୁଁ ମୋ କାନ୍ଦିରେ ବାନ୍ଧି ଘାସ ଚରେଇଛି ତୁଇ ସଳାତି ବିରିୟାନୀ ଦେଖେଇବୁ ରାଡ଼ି ବନାବି ତୁ ମତେ ଜାଣିନି ଭଲରେ କହୁଛି ମୋ କଥା ରାଜି ହେଇଯାଉ ପଚିଶ ଲକ୍ଷ ଫେରା ଦେବି ଦରକାର ପଡିଲେ କ୍ରେଡିଟ୍ ଲିମିଟ୍ ବି ପଇସା ଦେବି ଆଉ କଣ କହୁଛି ନାଇଁ ମୋର ତୋତେ ଦରକାର ମୋର କିନ୍ତୁ ତୁ ଦରକାର ମୁଁ ଦରକାର ମୁଁ ଦରକାର ନହେଲେ ମୋ ଟଙ୍କା ଫେରା କହିଲି ପରା ତତେ କ୍ରେଡିଟ୍ ଲିମିଟ୍ ଟଙ୍କା ଦେବି ତୋ କଥାରେ ରାଜି ହେବ ବର୍ତ୍ତମାନ ନେବି ଏବେ ନେବି ଏଇଠି ନେବି ସେମିତି ଉତ୍ପାତ ହେଲେ କେନା କିଛି ଦେବି ଟଙ୍କା ଫେରା ନହେଲେ ମୋ କଥା ରାଜି ହେଇଯା ଟଙ୍କା ଫେରେଇବୁ ନା ମୋ କଥା ଯେତେ ଇଚ୍ଛା ସେତେ ମାତେ ତୋ ମାଡ଼ ଖାଇଲେ ସିନା ମୋ ଭିତର ସହିତ ଅଜଗର ନିଦ ଭାଙ୍ଗିବ ମାରବେ ହରମ ଚାବି ମୁଁ ଦେଖେଇଲି ତୁ ବେଶୁ ତୁ ଅଜଗର କେମିତି କଣ ବାହାରିବ ଏମିତି ଏମିତି ମୁଁ ଆଗରେ ମୁଁ ଦେଖେ ତୁ ବେଶ ହେଇଛୁ ଦେଖୁଛୁ ତ ଚାରିଆଡ଼ ଗିରିଗିରି ସବୁବେଳେ ତ ଶିକାର କରିବା ମୁଣ୍ଡରେ ରହିଲା ମୁଁ ଶଳା ତ ସବୁବେଳେ ଖାଲି ହଂସ ପକେଇବାରେ ବ୍ୟସ୍ତ ଆଇ ଦେଖିଲ ଫଟୋଟା କା ଦେଖା ଦେଖା ଦେଖ ତୁମର ସେ ଝିଅ କୁଲେ ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ମାଗିଥିଲା ମୋ ସହିତ କଣ୍ଡିସନ କରିଥିଲା କଣ୍ଡିସନ ମୋ କଣ୍ଡିସନ ରାଜି ହେଲାନି 2 ଲକ୍ଷ ଦେଲା କିନ୍ତୁ ରାଜି ହେଲାନି ବାଧ୍ୟ ତାକୁ ଆତ୍ମହତ୍ୟା କଲି ପ୍ରଥମେ ତାକୁ ମାରିଲି ତାପରେ ତା ଶବ ସହିତ ସେକ୍ସ କଲି ତୋ ଅବସ୍ଥା ଠିକ ସେ ମୁଁ ତ ଅଧାରୁ ନଷ୍ଟ ତୁ ଆଉ କଣ ଅଧିକ କରିବୁ ଏମିତି କହୁଥିବୁ ଆଦ ମାନ କଣ ତତେ ବଞ୍ଚେଇ ଦଉ କିଏ ବଞ୍ଚେଇ ରଖିବେ ଇଏ ମାସକୁ ମାସ ତାକୁ ବଟି ଦଉଛି 50,000 ପ୍ରତି ବର୍ଷ ଟୁର ରେ ପଠାଏ ଘୋଡା ତୋର ବେଙ୍ଗଲୁରୁ ଯାଇଥିଲେ ଏଥର ଆମେରିକା ଭୁବନେଶ୍ୱର ଫ୍ଲାଟ ଦେଇଛି କଟକରେ ଘର ଖୋଲି ଦେଲି ସ୍ତ୍ରୀ ମୋ ଘର ମୋ ଭଉଣୀକୁ ବି ତୁ ମାରିଲି ମାରିଛି ଗୀତା ମୋ ଭଉଣୀ ଗୀତା ବଳି ଦେହରେ ପାଠ ପଢୁଥିଲା ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତା ଉପରେ ଭରି ଦେଇ କୁଆ କ୍ୟା ବ୍ରିଜ ତାରା ଫେଙ୍ଗି ଦେଲୁ ତୁ ତଳୁ ପକେଇଲ ଭାଇ ତଳୁ ପକାଉ ମ୍ୟାଡାମ ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ମାରିବ କିଏ ମାରିବ
ଜାଣିଛୁ ପଚିଶ ଦେଇଛି ଆଉ ପଚାଶ ଦେବି ମାରନ୍ତୁ ଜମା ଲେଟ୍ କରନ୍ତୁ ତମେ ଜମା ତା ବଦଳରେ ପଡ଼ିବ ସାର ନନ୍ସେନ୍ସ ଇଡିଏଟ୍ ଚକୋଲେଟ୍ ଚିଲ୍ଡ୍ରେନ୍ କିଛି ଜାଣି ମୋ କଥା ଶୁଣ ନାଇଁ ନାଇଁ ତମେ ତା କଥା ଜମା ପଡ଼ନି ବଢିଆ ଜାଗା କରିବ କାଟୁଛି ଏତେ ମଜା କରୁଛ ନା ତମ ସହିତ ମଜା କରୁନି ବଢିଆ କରେ ଆହୁରି ମାରନ୍ତୁ ମ୍ୟାଡମ୍ କହିଲି ତାରିଣୀ ଯିବା କହିଲି ଫର୍ଚ୍ୟୁନର ଗାଡି ଦେବି ତଥାପି ସେଟା ମନ ଶାନ୍ତି ହେଲାଣି ସେଟା ମତେ ବାଡ଼ଉଛ ଏତେ ଟଙ୍କା ନେଲା ପରେ ମୋର ଆଉ ଦରକାର ନାହିଁ ତମେ ନିଅ ସାଧାଟା ପାପର ଫଳ ପାଇଯାଇଛି ଆପଣ ଆସି ମୋତେ ଥାନାରେ ଦେଖା କରନ୍ତୁ ଥାନାକୁ କାହିଁକି ଯିବି ସାର୍ କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏଫଆଇଆର୍ ଦେବି ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି ରାବଣ ରାଜ୍ୟ ଏଇଟା ରାମ ମାନେ ସବୁ ବନବାସରେ ରାଣୀପଣା ଥାନାକୁ ଯିବନି ସାର୍ ଚାଲିଯିବ ଏକ ଭିନ୍ନ ଦୁନିଆକୁ ଭିନ୍ନ ଦୁନିଆକୁ ଚାଲିଯିବ ସେ